ସତ୍ୟମେବ ଜୟତେ, ସତ୍ୟ ଧର୍ମ ନ୍ୟାୟ, ଯୁଗେ ଯୁଗେ ସତ୍ୟର ବିଜୟ ହେଇଥିଲା, ସତ୍ୟର ବିଜୟ ହେଉଛି ଏବଂ ସତ୍ୟର ହିଁ ବିଜୟ ହେବ। ତେଣୁକରି କିଛି ଲୋକ ସୁପ୍ରିମକୋର୍ଟକୁ ଅନ୍ଧ କରିଦେଇଥିଲେ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ସୁପ୍ରିମକୋର୍ଟର ମଧ୍ୟ ଆଖି ଖୋଲିଲା ବୋଲି ଆମେ ବିଶ୍ୱାସ କରୁଛୁ। ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଅର୍ଡ଼ର ବା ଆଜ୍ଞାମାଳ ବର୍ତ୍ତମାନ ଲାଗି ହେଇସାରିଛନ୍ତି ରଥରେ। ତେଣୁକରି ସୃଷ୍ଟିର ଆଉ କୌଣସି ମଧ୍ୟ ଶକ୍ତି ଅଟକାଇ ପାରିବ ନାହିଁ।